ଡରାଉଛି କର୍କଟ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ଗାଁରେ କ୍ୟାନ୍ସର ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଗାଁରେ ଆତଙ୍କ ଖେଳି ଯାଇଛି। ଘରେ ଘରେ କ୍ୟାନ୍ସର ରୋଗୀ ଚିହ୍ନଟ ହେଉଛନ୍ତି। ଗତ ଦଶ ବର୍ଷ ମଧ୍ୟରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ଗାଁରେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଅଛନ୍ତି। ମାଆଙ୍କର ତ 2022ରେ ଆରମ୍ଭ ହୋଇଥିଲା, ତାପରେ 23ରେ ବାପାଙ୍କର ବି ଆରମ୍ଭ ହୋଇଗଲା। ଗୋଟେ ମାସ ଭିତରେ ବାପା ଡେଟ୍ କଲେ, ତା 21 ଦିନ କି 20 ଦିନ ଭିତରେ ମାଆ ଚାଲିଗଲେ। ଏଇଭଳିଆ ତ ପରିସ୍ଥିତି ଗାଁ ଗଣ୍ଡା ପୁରା ବ୍ୟାପି ଗଲାଣି, ମାନେ କ୍ୟାନ୍ସର। ବିଗତ 10 ବର୍ଷ ମଧ୍ୟରେ 35 ଜୀବନ ଗଲା ଯାଇଛି ଏବଂ ଏବେ 8 ଚିକିତ୍ସାଧୀନ, ଏବଂ ସମସ୍ତେ ପ୍ରାୟତଃ ଦଳିତ ଶ୍ରେଣୀର ଗରିବ ଖଟିଖିଆ ଦିନମଜୁରିଆ, ତାଙ୍କୁ କ୍ୟାନ୍ସର ହେଉଛି, ଯାହାଫଳରେ କି ସରକାରୀ ସହାୟତା ମଧ୍ୟ ପାଉନାହାନ୍ତି। ରୋଗରେ ପଡ଼ୁଛନ୍ତି, ସରକାରୀ ସହାୟତା ମିଳୁନାହିଁ, ଆଉ ଏଠି ତାଙ୍କ କଥା ଶୁଣିବା ପାଇଁ ମଧ୍ୟ କେହି ନାହାନ୍ତି। ଏପଟେ ଚିକିତ୍ସା ପାଇଁ ଆର୍ଥିକ ସମ୍ବଳ ସାଜିଛି ବାଧକ। ସ୍ଥାନୀୟ ସରପଞ୍ଚଙ୍କ ନେତୃତ୍ୱରେ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିବା ପରେ ରୋଗ କାରଣ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ମୃତକଙ୍କ ପରିବାରବର୍ଗକୁ ଭେଟିବା ସହିତ କାରଣ ଅନୁଧ୍ୟାନ କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଗାଁରେ ସ୍ୱାସ୍ଥ୍ୟ ଶିବିର କରି ଲୋକଙ୍କୁ ସଚେତନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଚିକିତ୍ସା ଅଧିକାରୀ। ଆମ ପଞ୍ଚାୟତରେ 10 ବର୍ଷ ଭିତରେ 35 ଜଣ କର୍କଟ ରୋଗରେ ମୃତ୍ୟୁବରଣ କରିଛନ୍ତି। ବର୍ତ୍ତମାନ 8 ଜଣ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏନେଇ ଜିଲ୍ଲାପାଳଙ୍କ ଅଫିସରେ ଆମେ ଅଭିଯୋଗ କରିଥିଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଉକ୍ତ ରୋଗରୁ ସ୍ୱାସ୍ଥ୍ୟ ବିଭାଗର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କ୍ୟାନ୍ସରର ତ ଆମେ ସଠିକ୍ କାରଣ ନିର୍ଦ୍ଧାରଣ କରିପାରିବୁନି, ଯେହେତୁ ଏଇଟା ବିଭିନ୍ନ ପାର୍ଟରେ, ବଡ଼ିର ବିଭିନ୍ନ ପାର୍ଟରେ ଆଫେକ୍ଟେଡ଼ ହୋଇଛି, ତେଣୁ ଆମେ କୌଣସି ନିର୍ଦ୍ଦିଷ୍ଟ କାରଣ ଏଥିରେ ଦେଇପାରିବୁ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ, ଯେଉଁମାନେ କ୍ୟାନ୍ସର ବିଶେଷଜ୍ଞମାନେ ଅଛନ୍ତି ତାଙ୍କ କଣ୍ଟାକ୍ଟରେ ଅଛୁ, ତାଙ୍କୁ ଆଣିକି ଗୋଟେ କ୍ୟାମ୍ପ କରିବୁ ବୋଲି ସେଇ ଗାଁରେ। କ୍ୟାନ୍ସର ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କେମୋଥେରାପି ବ୍ୟବସ୍ଥା ରହିଥିଲେ ବି ଏଯାଏଁ ପାଲଟପୁର ଗାଁ ଲୋକଙ୍କୁ ସେବା ମିଳିପାରୁନାହିଁ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। ଯାଜପୁର ଦଶରଥପୁରରୁ ଗୁଲସାହା ନୱାଜ ଅଲ୍ଲୀ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।